ପିଲାମାନେ ଆଜି ଆମେ ଗୋଟେ ଗପ ଶୁଣିବା। ଗପର ନାଁ ହେଲା କଲୁରୀ ବେଣ୍ଟ କଥା। ଗୋଟିଏ ଗାଁରେ ବୁଢ଼ୀଟିଏ ଥିଲା। ସେ ଥରେ ବାଟରେ ଯାଉ ଯାଉ କଲରା ମଞ୍ଜିଟିଏ ପାଇଲା। ସେହି କଲରା ମଞ୍ଜିକୁ ବାରିପଟେ ଲଗାଇ ବୁଢ଼ୀ ମାଉସୀ କହିଲା, ମଞ୍ଜିରେ ମଞ୍ଜି, କାଲିକି ଯଦି ଗଜା ନହେବୁ ତୋତେ କମାର ଘର କଟୁରୀ ଆଣିକି କାଟିଦେବି। ପିଲାମାନେ ତମେ ସମସ୍ତେ କଟୁରୀ ଦେଖିଛ? ତାହେଲେ ଦେଖ, ସିତୁନୁ ଯୋଉଟା ଧରିଛି ସେଇଟା ହେଲା କଟୁରୀ। ତାହେଲେ କମାର କ'ଣ ତିଆରି କରେ? କଟୁରୀ। ଦା କଟୁରୀ କମାର ତିଆରି କରେ। ତାହେଲେ କମାରକୁ କହିଲା, ତୁ ଯଦି କମାର ଘର କଟୁରୀ ଆଣିକି ହାଣିଦେବି। ସତକୁ ସିତୁନୁ କଟୁରୀଟି ଏଠି ରଖିଦିଅ। ସତକୁ ସତ ମଞ୍ଜି ଡରି ଯାଇ ତା ପରଦିନ ଗଜା ହୋଇଗଲା। ପୁଣି ବୁଢ଼ୀ ମାଉସୀ କହିଲା, କାଲିକି ଯଦି ଗଛ ହୋଇନଥିବୁ ତାହେଲେ କମାର ଘର ଦା ଆଣିକି କାଟିଦେବି। ପିଲାମାନେ ସମସ୍ତେ ତମେ ଦା ଚିହ୍ନିଛ? ତାହେଲେ ଏଇଟା କ'ଣ? ଧରିଲ ଝିଅ, ଏଇଟା କ'ଣ? ସମସ୍ତଙ୍କୁ ପିଲାମାନଙ୍କୁ ଦେଖେଇ ଦିଅ। ସେଇଟା ହେଲା ଦା। ଦାଟାକୁ ଟେକିକି ଦେଖେଇଲ, ଟେକିକି ଦେଖାଅ। ତାହେଲେ ପିଲାମାନେ ଦେଖ, ଏଇଟା ହେଲା ଦା। ତମେ ଥୁଅ, ଲକି ଥୋଇଦିଅ ଦାଟା। ସତକୁ ସତ ତା ପରଦିନ ବୁଢ଼ୀ ମାଉସୀ ଦେଖିଲା ବେଳକୁ ଗଛରେ ଫୁଲ ଫଳ ହୋଇଛି। 5ଟି କଲରା ପାଚିକି ଲାଲ ଟୁକଟୁକୁ ହୋଇଯାଇଛି। ବୁଢ଼ୀ ମାଉସୀ କଲରାକୁ ଜଗି ବସିଲା। ଏତିକି ବେଳେ ଗୋଟିଏ କାଉ ସେଇ ବାଟ ଦେଇକି ଯାଉଥିଲା। କିଏ ଯାଉଥିଲା? କାଉ ଯାଉଥିଲା। ପାଚିଲା କଲରାକୁ ଦେଖି ତା ପାଟିରୁ ଲାଳ ବୋହିଲା। ସେ ବୁଢ଼ୀ ମାଉସୀକୁ କହିଲା, ମାଉସୀ, ମୋତେ ଗୋଟେ ପାଚିଲା କଲରା ଦେ। ମାଉସୀ କହିଲା, ନେବୁ ଯେ, ଯା ଆଗ ନୂଆ କୂଅରୁ ପାଣି ଆଣି ଥଣ୍ଟଟା ଧୋଇଦେବୁ। କାଉ ଉଡ଼ି ଉଡ଼ି କୂଅ ପାଖକୁ ଗଲା। କାଉ ଉଡ଼ି ଉଡ଼ି କୋଉଠିକି ଗଲା? କୂଅ ପାଖକୁ ଗଲା। କୂଅକୁ କ'ଣ କହିଲା? ଦେ କୂଅ, ଦେ ପାଣି, ଧୁଏ ଥଣ୍ଟ, ଧାଇ ଧାଇ ଖାଏ କଲୁରୀ ବେଣ୍ଟ। ତାହେଲେ କୂଅ ତାକୁ କ'ଣ କହିଲା? କାଉକୁ କହିଲା, ପାଣି ଦେବି ଯେ, ଯା କୁମ୍ଭାର ଘରୁ ଗୋଟେ ମାଠିଆ ଆଣିବୁ। କାଉ ପୁଣି ଉଡ଼ି ଉଡ଼ି ଗଲା କୁମ୍ଭାର ଘରକୁ। କହିଲା, ଦେ କୁମ୍ଭାର, ଦେ କୋଦାଳ, ଦେ କୁମ୍ଭାର, ଦେ ମାଠିଆ, ଆଣେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। କୁମ୍ଭାର କହିଲା, ଦେବି ଯେ, ମୋ ପାଖରେ ମାଟି ନାହିଁ। ଯା ମାଟି ଆଣିବୁ, ମାଠିଆ ତିଆରି କରିକି ଦେବି। କାଉ ପୁଣି ଉଡ଼ି ଉଡ଼ି ଗଲା କମାର ପାଖକୁ। କହିଲା, ଦେ କମାର ପାଖକୁ। କହିଲା, ଦେ କମାର, ଦେ କୋଦାଳ, ଖୋଳୁ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, ଧୁଏ ଥଣ୍ଟ, କାଢ଼େ ପାଣି, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। କମାର କାଉକୁ କୋଦାଳ ଦେଲା। ସେ ମାଟି ଆଣିକି ଗୋଟେ ମାଠିଆଟେ ଗଢ଼ିଲା। ହେଲା, ତାପରେ କୂଅରୁ ପାଣି ଆଣିକି ତା ଥଣ୍ଟ ଧୋଇଲା, ଆଉ ପାଚିଲା କଲରା। ଗପଟି କେମିତି ଲାଗିଲା? ସମସ୍ତେ ତାଳି ମାରିଦିଅ।